ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲିଯିବା ପ୍ରଭୁ ଲିଙ୍ଗରାଜଙ୍କର ରୁଙ୍କୁଣା ରଥଯାତ୍ରା ଦେଖି। ମୋର ଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ ଦେବେ, ହେଲା। ମୋତେ ସେ ବ୍ଲଗ୍ ଫ୍ଲଗ୍ କିଛି ଆସିନି, ଖାଲି ଗୋଟେ ଖୁସିରେ ସମସ୍ତେ କରୁଛନ୍ତି ବୋଲି କରିଦେଲି। ଟାଇମ୍ ବହୁତ ହେଲାଣି ଏପଟେ ଆସିକି ସେ ଜ୍ୟୋତି ଆସିନି, ବିରକ୍ତ ଲାଗିଲାଣି। କ'ଣ କରିବା, ଅପେକ୍ଷା କରି କରି ଦେଖିଲା ଫାଇନାଲ୍ ଜ୍ୟୋତି ଆସିକି ପୁରା ପହଞ୍ଚିଗଲା। ସିଧା ଯାଇକି ଆମେ ମୁଁ ଗାଡ଼ିରେ ବସିକି ଚାଲିଲୁ ଆମେ। ଆଉ ବାଟରେ ଏଠୁ ମୋତେ କହୁଛି ହେଲମେଟ୍ ପିନ୍ଧ। ମୋର ହେଲମେଟ୍ ପିନ୍ଧିବାକୁ ଇଚ୍ଛା ନାହିଁ, ଚୁଟି ଝଡ଼ୁଛି, ଆସି ତଳେ ପଡ଼ିଲାଣି, ହେଲମେଟ୍ ପିନ୍ଧିବି? କହିଲା ଆଗରେ ଚେକିଂ ହେଉଛି। ଏଠୁ ବାଧ୍ୟ ହୋଇକି ତା କଥାରେ ପଡ଼ିକି ଏଠୁ ମୁଁ ହେଲମେଟ୍ଟା ପିନ୍ଧିଲି। ଫାଇନାଲି ଆମେ ଆସିକି ଜୟଦେବ ବିହାରରେ ପହଞ୍ଚିଗଲୁ। ସଙ୍ଗାତକୁ ଫୋନ୍ କରିଦେଲି, ସଙ୍ଗାତ ବାଟକୁ ପଳେଇ ଆସିଥିଲେ। ତିନି ଜଣ ଯାକ ଆମେ ମିଶିକି ଚାଲିଲୁ ଲିଙ୍ଗରାଜ ମନ୍ଦିର। ଫାଇନାଲି ଆମେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲୁ। ପହଞ୍ଚିକି ଗାଡ଼ି ପାର୍କିଂ କରିଦେଲୁ, ଲିଙ୍ଗରାଜ ମନ୍ଦିର ସାମ୍ନା ଗେଟ୍କୁ ପଳେଇଲୁ, ସେଠି ପାର୍କିଂ କରିଦେଲୁ। ରଥ ବି ଛିଡ଼ା ହେଇଥିଲା ଲେଫ୍ଟ ସାଇଡ଼୍। ଆମେ ଆସିକି ରଥ ପାଖରେ ପହଞ୍ଚିଗଲୁ। ଚାଲି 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 ଏଠୁ ଗଲୁ ରଥ ପାଖକୁ। ବାଟରେ ଟିକେ ଫଟୋ ଫଟୋ ଉଠେଇଥିଲୁ। ସେ ଫଟୋ ଭିଡ଼ିଓ ଭିଡ଼ିଓ ମୁଁ କିଛି କରିନି। ଫାଇନାଲି ଆମେ ଆଜି ରଥ ପାଖରେ ପହଞ୍ଚିଗଲୁ। ସେତେବେଳେ ରଥରେ ବହୁତ ପଣ୍ଡା ବସିଥିଲେ, ଆମକୁ ଠାକୁର ଦେଖାଯାଉନଥିଲେ। ଆମେ ଭାବିଲୁ ଯାଇକି ଆଗରେ ଟିକେ ଠିଆ ହେଇକି ଦେଖିବୁ। ଦେଖିଲା ବେଳକୁ ସେଥିରେ ପ୍ରବଳ ପଣ୍ଡା ବସିଥିଲେ, ଜମା ଠାକୁରକୁ ଦର୍ଶନ ନଥିଲେ। ଠାକୁର ତ ଅଭଦ୍ର ଭାଷାରେ ଗାଳି କରୁଥିଲା, ଶୁଣିକି ଜ୍ୟୋତିର ମୋର ଟିକେ ହସୁଥିଲୁ। ରଥ ସେ କୁହନ୍ତି ଗାଳି ଗାଳି କଲେ ରଥ ଚଢ଼ିବ ବୋଲି। ମୁଁ ତ ଜାଣିନି, ମୁଁ ଖାଲି ଯାହା ଶୁଣିଛି। ଏଇଟା ହେଉଛି ସବୁଠୁ ବେଷ୍ଟ ପଏଣ୍ଟ, ଯେଉଁଠି ମନ୍ଦିର ଆଉ ରଥ ସମାନ ପୁରା ପାରାଲେଲରେ ରୁହନ୍ତି। ତାପରେ ଆମେ ଆଗରେ ଛିଡ଼ା ହେଇକି ଠାକୁରଙ୍କୁ ଦର୍ଶନ କରିବାକୁ ଚେଷ୍ଟା କଲୁ। ଜମା ଠାକୁରଙ୍କ ଦର୍ଶନ ମିଳିଲାନି। ଏତେ ପଣ୍ଡା ସେଥିରେ ବସିଥିଲେ, ଜମା ଠାକୁର ଦର୍ଶନ ହିଁ ମିଳୁନଥିଲା। ରଥ ଧୀରେ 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 ଆଗକୁ ବଢ଼ିଲା। ତାପରେ ଆମେ ଆଗରେ ଛିଡ଼ା ହେଇକି ଦେଖିଲୁ। ତ ଦୁଇ ଜଣ ସମସ୍ତେ ମିଶିକି ରଥ ଟାଣି ସାରିଲା ପରେ ସାଇଡ଼ରେ ଛିଡ଼ା ହେଇକି ରଥ ଟଣା ଦେଖିଲୁ, କେମିତି କ'ଣ ରଥ ହେଉଛି। ତାପରେ ବହୁତ ଜୋରରେ ବର୍ଷା ପବନ ଆସିଲା। ଆପଣ ଦେଖିପାରୁଥିବେ କେତେ ଜୋରରେ ବର୍ଷା ପବନ ଆସିଲା। ବର୍ଷା ପବନ ଆସିଲା ପରେ ଆମେ ରଥ ପଛପଟକୁ ପଳେଇ ଆସିଲୁ। ତାପରେ ଆମେ ସେଠି ମିଶିକି ଟିକେ ସମସ୍ତେ ମିଶିକି ଆଇସ୍କ୍ରିମ୍ଟେ ଖାଇଲୁ। ମୁଁ ତ ଯେହେତୁ ଲଞ୍ଚ କରିନଥିଲି, ମୋତେ ଭୋକ ହେଉଥିଲା। ମୁଁ କହିଲି, ହଁ, ଚାଲ ଟିକେ ଆଇସ୍କ୍ରିମ୍ ଖାଇଦେବା। ତାପରେ ମିଶିକି ସଙ୍ଗାତ ମୁଁ ସେଠି ମିଶିକି ଗୋଟେ ତିନିଟା ଆଇସ୍କ୍ରିମ୍ ଆଣିଲୁ। ମୋର କୋନ୍ ଆଇସ୍କ୍ରିମ୍ ଖାଇଦେଲି। ମୁଁ କହିଲି, ଯାହା ହଉ, ଟିକେ ଭୋକଟା ଆଟଲିଷ୍ଟ ତ ଟିକେ ମେଣ୍ଟିଯିବ। ଗୋଟେ ଭୋକ ଟିକେ ଗୋଟେ ଆଇସ୍କ୍ରିମ୍ ଖାଇଦେଲି। ତାପରେ ଆମେ ଫେରି ଆସିଲୁ। ଫେରି ଆସି ବାଟରେ ଜ୍ୟୋତି କହିଲା ଆମେ ଦୋସା ହିଁ ଖାଇବା। ଯେହେତୁ ମୁଁ ଲଞ୍ଚ କରିଥିଲି, ଭୋକ ହେଉଥିଲା, ଜ୍ୟୋତି କହିଲା ଆମକୁ ଆମେ ଦୋସା ଖାଇକି ଯିବା। ତାପରେ ବାଟରେ ଗୋଟେ ଆମେ କହିଲୁ, ଭଲ ଦୋସା କେଉଁଠି? ସେ କହିଲା, ଡମଣାଠୁ ଭିତରକୁ ଗଲେ ଲେଫ୍ଟ ସାଇଡ଼୍ରେ ଗୋଟେ ଦୋସା ଦୋକାନ ଅଛି। ତା ନାଁଟା ମୁଁ ଅବଶ୍ୟ ପଢ଼ିନି, ଭୁଲି ଯାଇଛି। ସେଠି ଆମେ ଦୋସା ଖାଇଲୁ। ଦୋସା ଖାଇସାରିଲା ପରେ ଜ୍ୟୋତି କହିଲା, ଚାଲ ଆମେ ଘର ପଳେଇବା। ତାପରେ ମୁଁ ଆସିକି ଡ୍ୟୁଟି ପଳେଇଲି। ଆଉ ତା blog and please like, subscribe କରିବେ।